କେଉଁଠୁ ନିର୍ବାଚନ ଲଢ଼ିବେ ଅନୁଭବ ମହାନ୍ତି? ଗତ ଏକ ତାରିଖରେ ବିଜେପିରେ ସାମିଲ ହୋଇଥିଲେ ଅନୁଭବ, ବର୍ତ୍ତମାନ ଅନୁଭବ ମହାନ୍ତି କେଉଁ ଆସନରୁ ନିର୍ବାଚନ ଲଢ଼ିବେ ତାକୁ ନେଇ କନଫ୍ୟୁଜନ। ପ୍ରଥମେ କଟକ ବାରବାଟୀ ନେଇ ଚର୍ଚ୍ଚା ହୋଇଥିଲା ଏବଂ ଅନୁଭବ ଯଦି ଲଢ଼ନ୍ତି ତାହେଲେ ଅନୁଭବ ଲଢ଼ନ୍ତି କାହାକୁ ପ୍ରାର୍ଥୀ କରିବ ବିଜେଡି, ଏ କଥା ମଧ୍ୟ ଆରମ୍ଭ ହେଉଛି। କିନ୍ତୁ ଯେତେବେଳେ ଆମେ ଦେଖିଲେ ଭାରତୀୟ ଜନତା ପାର୍ଟିରେ ଅନୁଭବ ମହାନ୍ତି ସାମିଲ ହେଲେ, ସେ ସମୟରେ ଚର୍ଚ୍ଚା ହେଲା କି ତାଙ୍କୁ ହୁଏତ ଲୋକସଭା ଆସନରେ ନିର୍ବାଚନ ଲଢ଼ିବା ପାଇଁ ସୁଯୋଗ ଦିଆଯାଇପାରେ। କିନ୍ତୁ ପରବର୍ତ୍ତୀ ସମୟରେ ଯେଉଁ ତିନିଟି ଆସନ ଖାଲି ଥିଲା ସେସବୁ ଆସନରେ ପ୍ରାର୍ଥୀ ଦେଲା ଭାରତୀୟ ଜନତା ପାର୍ଟି, ଏବଂ ତାପରେ ଚର୍ଚ୍ଚା ହେଲା କି ବାରବାଟୀ କଟକ ଆସନରେ ଅନୁଭବ ମହାନ୍ତି ନିର୍ବାଚନ ଲଢ଼ି ପାରନ୍ତି। ଯଦି ଅନୁଭବ ମହାନ୍ତି କଟକ ବାରବାଟୀ ଆସନରେ ନିର୍ବାଚନ ଲଢ଼ନ୍ତି ତାହେଲେ ବିଜେଡିର ଆଭିମୁଖ୍ୟ କ'ଣ ହେବ, ବିଜେଡି କାହାକୁ ପ୍ରାର୍ଥୀ କରିବ ଏବଂ କିଭଳି ଭାବରେ ଲଢ଼େଇ ହେବ ତାକୁ ନେଇ ବର୍ତ୍ତମାନ ଆକଳନ ଆରମ୍ଭ ହୋଇଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ମଧ୍ୟ କନଫ୍ୟୁଜନ ଅର୍ଥାତ୍ ଦ୍ୱନ୍ଦ୍ୱ ଯାଇ ନାହିଁ। ଅନୁଭବ ମହାନ୍ତି ବାସ୍ତବରେ ନିର୍ବାଚନ ଲଢ଼ିବେ, ଯଦି ଲଢ଼ିବେନି ତାହେଲେ ତାଙ୍କର ଭୂମିକା କ'ଣ ହୋଇପାରେ, କେବଳ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବେ କି? ଯଦି ଅନୁଭବ ମହାନ୍ତି ନିର୍ବାଚନ ଲଢ଼ିବେ ତାହେଲେ ସେ କେଉଁ ଆସନରୁ ନିର୍ବାଚନ ଲଢ଼ିବେ? ସର୍ବପ୍ରଥମେ ଚର୍ଚ୍ଚା ହେଉଥିଲା କଟକ ବାରବାଟୀ ଆସନକୁ ନେଇ, ଏବଂ କୁହାଯାଉଥିଲା କଟକ ବାରବାଟୀ ଆସନରୁ ନିର୍ବାଚନ ଲଢ଼ିପାରନ୍ତି ଅନୁଭବ ମହାନ୍ତି। ଯଦି ତାହା ସତ ହୁଏ ତାହେଲେ ଅନୁଭବଙ୍କ ବିରୁଦ୍ଧରେ କିଏ ପ୍ରାର୍ଥୀ ହେବ, ଅର୍ଥାତ୍ ବିଜେଡି ପକ୍ଷରୁ କାହାକୁ ପ୍ରାର୍ଥୀ କରାଯିବ ତାକୁ ନେଇ ବର୍ତ୍ତମାନ ସରଗରମ ଚର୍ଚ୍ଚା ଏବଂ ଆଲୋଚନା ଆରମ୍ଭ ହୋଇଛି। ନବେଶ ମହାନ୍ତି ଆମ ପ୍ରତିନିଧି ଆମ ସହିତ ରହୁଛନ୍ତି। ନବେଶ, ବର୍ତ୍ତମାନ ଅନୁଭବଙ୍କର ଭୂମିକା କ'ଣ ହେବ, ନିର୍ବାଚନ ଲଢ଼ିବେ ନା ଲଢ଼ିବେନି, ଏ ଗୋଟିଏ ସସ୍ପେନ୍ସ, ଦ୍ୱନ୍ଦ୍ୱ ହଟୁନି। କଟକ ବାରବାଟୀ ଆସନରେ ଯଦି ଅନୁଭବ ମହାନ୍ତି ନିର୍ବାଚନ ଲଢ଼ନ୍ତି ତାହେଲେ କ'ଣ ସମୀକରଣ ହୋଇପାରେ, କ'ଣ ଅଦଳ ବଦଳ ହୋଇପାରେ? ପ୍ରଥମେ ତ ଗୋଟେ ବହୁତ ବଡ କନଫ୍ୟୁଜନ ବର୍ତ୍ତମାନ ଅନୁଭବଙ୍କ ପାଇଁ ରହିଛି, ବା ଏଇଟା ସ୍ପଷ୍ଟ ହେଉନି ଯେ ଅନୁଭବ ଏଥର ସାଧାରଣ ନିର୍ବାଚନ ଲଢୁଛନ୍ତି ବା ନାହିଁ, ଏବଂ ଯଦି ଲଢ଼ିବେ କେଉଁଠୁ ଲଢ଼ିବେ, କାରଣ କୌଣସି ଲୋକସଭା ଆସନ କହିବା ଯେ ଏପର୍ଯ୍ୟନ୍ତ ଫାଙ୍କା ନାହିଁ, ସବୁ ଲୋକସଭା ଆସନ ପାଇଁ କି ବିଜେପି ତାର ପ୍ରାର୍ଥୀଙ୍କ ନାଁ ଘୋଷଣା କରିସାରିଛି। ଏବେ ଯଦି ଅଛି ତେବେ ସିଏ ହେଉଛି ବିଧାନସଭା ନିର୍ବାଚନ ମଣ୍ଡଳୀ, କିନ୍ତୁ ଅନୁଭବ ବିଧାନସଭା ନିର୍ବାଚନ ମଣ୍ଡଳୀରେ ପ୍ରାର୍ଥୀପତ୍ର ଦାଖଲ କରିବା ପାଇଁ ରାଜି ହେବେ କି, ବା ଏଠି ଏଠାକାର ପ୍ରାର୍ଥୀତ୍ୱ ଗ୍ରହଣ କରିବେ କି, ସେ ନେଇକି ବର୍ତ୍ତମାନ ଗୋଟେ ବହୁତ ବଡ କନଫ୍ୟୁଜନ ରହିଛି, ଏବଂ ସେ କନଫ୍ୟୁଜନକୁ ନିଜେ ଅନୁଭବ ମଧ୍ୟ ଫିଲ୍ କରୁଛନ୍ତି। ଆମେ ଯାହା ଅନୁଭବଙ୍କ ନିକଟତମ ସୋର୍ସର ସହିତ ଆଲୋଚନା କରୁଥିଲୁ, ସେମାନେ ମଧ୍ୟ ଦୋଦୁଲବାନ ଅବସ୍ଥାରେ ଅଛନ୍ତି। ବାସ୍ତବିକ ଅନୁଭବ ଏବେ କରିବେ ତ କରିବ କ'ଣ, ଅନୁଭବଙ୍କ ସାମ୍ନାରେ ଆପଣ ଯେମିତି କହୁଥିଲେ ଯୋଉ ବାରବାଟୀ କଟକ ନିର୍ବାଚନ ମଣ୍ଡଳୀ ରହିଛି, ବାସ୍ତବିକ କି ସେ ନିର୍ବାଚନ ମଣ୍ଡଳୀ ଉପରେ ଏବେ ବିଜେପିର ତିନି ଜଣ ଷ୍ଟାର୍ଙ୍କ ଆଖି କହିପାରିବା। ପ୍ରଥମେ ତ ରେସ୍ରେ ଅଛନ୍ତି ଆଗୁଆ ଅନୁଭବ ମହାନ୍ତି ଅଛନ୍ତି, ଅନୁଭବଙ୍କ ତଳକୁ ଅଛନ୍ତି ଅରିନ୍ଦମ, ଅରିନ୍ଦମଙ୍କ ତଳକୁ ଯଦି କହିବା ପ୍ରୀତମ ଦାସ, ଏଇ ତିନି ଜଣ ଷ୍ଟାର, ଓଡ଼ିଆ ସିନେମା ଜଗତର ଷ୍ଟାର, ଏମାନଙ୍କର ଆଖି ଏଇ ନିର୍ବାଚନ ମଣ୍ଡଳୀ ଉପରେ ରହିଛି। ଯଦି ଆମେ କଟକ ବାରବାଟୀକୁ ଛାଡିକି ଅନୁଭବଙ୍କର ସେକେଣ୍ଡ ଅପସନ ଯଦି କହିବା, ତେବେ ସେକେଣ୍ଡ ଅପସନ କଟକ ବାରବାଟୀକୁ ଲାଗିକି ଥିବା ନିର୍ବାଚନ ମଣ୍ଡଳୀ ସାଲେପୁର ନିର୍ବାଚନ ମଣ୍ଡଳୀ ବୋଧହୁଏ ହୋଇପାରେ, ଯେହେତୁ ସାଲେପୁର ନିର୍ବାଚନ ମଣ୍ଡଳୀ ଅନୁଭବଙ୍କର ପୁରୁଣା ଯୋଉ ଲୋକସଭା ନିର୍ବାଚନ ମଣ୍ଡଳୀ ଥିଲା, ଯାହାକି କେନ୍ଦ୍ରାପଡ଼ା ଲୋକସଭା ନିର୍ବାଚନ ମଣ୍ଡଳୀ, ସାଲେପୁର ତାର ଗୋଟେ ପାର୍ଟ, ତେଣୁ ହୁଏତ ଅନୁଭବ ନିଜ ନିର୍ବାଚନ ମଣ୍ଡଳୀରେ ଗୋଟେ ବିଧାନସଭା ନିର୍ବାଚନ ମଣ୍ଡଳୀରେ ସେ ପ୍ରାର୍ଥୀ ପତ୍ର ଦାଖଲ କରିପାରନ୍ତି ବା ଏଠୁ ପ୍ରାର୍ଥୀ ହେଇପାରନ୍ତି, କିନ୍ତୁ ବାସ୍ତବିକ ସେ ଚିତ୍ର ଏବେ ବି ସ୍ପଷ୍ଟ ହେଉନାହିଁ। ବିଲକୁଲ, ଯେମିତି ଆପଣ କହୁଛନ୍ତି ଦୁଇଟି ଆସନ ଉପରେ ବର୍ତ୍ତମାନ ନଜର ରହିଛି, ବାରବାଟୀ କଟକ ଆସନ ଯେଉଁଠି ତିନି ଜଣ ଆଶାୟୀ ଅଛନ୍ତି, ତା ବାଦରେ ମଧ୍ୟ ଅନ୍ୟ ଆଶାୟୀ ମାନେ ଅଛନ୍ତି, ତେଣୁ ଅନୁଭବ ଯଦି ନିର୍ବାଚନ ଲଢ଼ନ୍ତି ତାହେଲେ କଟକ ବାରବାଟୀ ଆସନରୁ ନିର୍ବାଚନ ଲଢ଼ିବେ କି, ଏ ଗୋଟିଏ ପ୍ରଥମ ପ୍ରଶ୍ନ ବା ବଡ଼। ବା ଅନ୍ୟପଟେ ବିକଳ୍ପ କଥା ଆପଣ କହୁଥିଲେ କି ଆଉ ଏକ ଆସନ ମଧ୍ୟ ହେଉଛି ସାଲେପୁର ଆସନ, ଏବଂ ସାଲେପୁରର ଗଣିତ ଆମେ ଦେଖୁଛେ ବର୍ତ୍ତମାନ ପରିବର୍ତ୍ତନ ହୋଇଛି, ଭାରତୀୟ ଜନତା ପାର୍ଟିର କ୍ୟାମ୍ପ ଛାଡ଼ି ବର୍ତ୍ତମାନ ପୂର୍ବତନ ବିଧାୟକ ବିଜେଡି କ୍ୟାମ୍ପରେ ଅଛନ୍ତି, ଏବଂ ବିଜେଡିରୁ ସେ ହୁଏତ ନିର୍ବାଚନ ଲଢ଼ି ପାରନ୍ତି। ଯଦି ସାଲେପୁର ଆସନରେ ଅନୁଭବ ମହାନ୍ତି ନିର୍ବାଚନ ଲଢ଼ନ୍ତି ତାହେଲେ ପ୍ରକାଶ ବେହେରା ଭର୍ସେସ୍ ଅନୁଭବ ମହାନ୍ତିଙ୍କ ଭିତରେ ଲଢ଼େଇ ହୋଇପାରେ। ଏପଟେ ଯଦି କଟକ ବାରବାଟୀ ଆସନ ପାଇଁ ଅନୁଭବଙ୍କ ନାଁ ଦିଆଯାଏ ତାହେଲେ ସମୀକରଣ କ'ଣ ହେବ, କାହା ସହିତ ପ୍ରତିଦ୍ୱନ୍ଦ୍ୱିତା, କିଭଳି ଲଢ଼େଇ ହୋଇପାରେ? ନବେଶ, ଦେଖନ୍ତୁ କଟକ ବାରବାଟୀ କଥା ଯଦି କହିବା, ଏପର୍ଯ୍ୟନ୍ତ କୌଣସି ଦଳ ଏଠି ପ୍ରାର୍ଥୀ ତାଙ୍କର କହିବା ଯେ ପ୍ରାର୍ଥୀ ଘୋଷଣା କରିନାହାନ୍ତି। ଯଦି ଆମେ ଅନୌପଚାରିକ ଭାବେ ଦେଖିବା ତେବେ କଂଗ୍ରେସ ପକ୍ଷରୁ ନିହାତି ଏବେ ମହମ୍ମଦ ମୁକିମ୍ ହିଁ ପ୍ରାର୍ଥୀ ଏଠି ହେବେ, କାରଣ ମହମ୍ମଦ ମୁକିମ୍ ବର୍ତ୍ତମାନ କଂଗ୍ରେସର ବିଧାୟକ ଅଛନ୍ତି ଏବଂ ତାଙ୍କର ଦବଦବା ମଧ୍ୟ କଟକ ବାରବାଟୀ ରହିଛି, ତେଣୁ କଂଗ୍ରେସ ତାର ଟିକେଟ କହିପାରିବା ଯେ ନିହାତି ଏବେ ମହମ୍ମଦ ମୁକିମ୍ଙ୍କୁ ହିଁ ପ୍ରଦାନ କରିବ। ଯଦି ଆମେ କଂଗ୍ରେସ ବାଦ ବିଜେଡି କଥା କହିବା, ବିଜେଡି ଏପର୍ଯ୍ୟନ୍ତ ପ୍ରାର୍ଥୀଙ୍କ ନାଁ ଘୋଷଣା କରିନାହିଁ, ବିଜେଡି ପାଖରେ ମଧ୍ୟ କହିବା ଯେ ଅନେକ ଅପସନ ରହିଛି ଏବଂ ବିଜେଡି ତା ଭିତରୁ ସେ ଅପସନ ଭିତରୁ ଗୋଟେ ଅପସନ ଚୁଜ୍ କରିକି ଏଠି ତାର ପ୍ରାର୍ଥୀ ଦେବ। ଏବଂ ଯଦି ଆମେ ଅନୁଭବଙ୍କ କଥା କହିବା, ଅନୁଭବଙ୍କ ଘର ନିହାତି ଏବେ କଟକ ନନ୍ଦୀ ସାହିରେ, ଯାହାକି ଚୌଧୁରୀ ବଜାରରେ ଅଛି, ଏବଂ ତାହା
कटक बारामती निर्वाचन मंडल भितर आसुची तेणु अनुभव निज जन्मस्थान निज घर जोटी से निर्वाचन मंडल जो लड़े कि संगठन रही फैन बेस रही किंतु जहां सूचना मिलूँ निज अंचल से निर्वाचन न लड़ी पारती जदि यही किसी घटू तेज अनुभव सेकेंड अप्सन होने कौन से निर्वाचन मंडली अर्थात सालेपुर सालेपुर एम कहूँ जो सालेपुर जेहेतु पूर्व जो लोकसभा निर्वाचन मंडल केन्द्रापड़ार अन्यतम गोटे अंशविशेष था तेणु हुए तो एटी तर जो रही फलोअर्स एटी तर जो संगठन अच्छी संगठन हुए तो कम कर किंतु से जो संगठन थिला ताहा बीजेडी रो थिला से जो पूर्व जो बीजेडी सांगर थिले से समय रे जो लोकमान थिले बिल्कुल यार भीतर अनेक समय परिवर्तन होई छि एवं अनेक नेतांकर संगठन मध्य परिवर्तन होई सारी छि तणु अनुभव महंती जदि भारतीय जनता पार्टी टिकट रे निर्वाचन लड़ंती ताले से केउ आसन रु निर्वाचन लड़िबे एक द्वंद एबे मध्य रही छि एवं जेते बेले भारतीय जनता पार्टी परवर्ती पर्याय टिकट घोषणा करि दबो बा प्रार्थी तालिका घोषणा करि दबो से समय रे निश्चय स्पष्ट होई जिवो बहुत बहुत धन्यवाद नवेश एपटे आज बीजेपी छाड़ी विजु जनता दल में मिशिंट भृगु बक्सीपात्र भृगु बक्सीपात्र बीजेडी में मिशिबा परे वर्तमान चर्चा ब्रह्मपुर लोकसभा आसन रु प्रार्थी हो पारती भृगु बक्सीपात्र से भली जयपुर विधानसभा आसन भृगु आखि थिबा कुआ जाउछि तेबे से केउठु प्रार्थी हेबे से निष्पत्ति बीजेडी नेबो एवं बीजेडी केउ आसन रु भृगु बक्सीपात्र निर्वाचन लड़ेबो ताहा बीजेडी रो व्यापार किंतु समस्त नजर रही बीजेडी कौन निष्पत्ति नेउची बीजेडी प्रार्थी तालिका रे आसी पारे भृगु ना अर्थात परवर्ती समय रे जेते बेले परवर्ती प्रार्थी तालिका विजु जनता दल घोषणा करिवो से समय रे भृगु बक्सीपात्र ना मध्य आसी पारे किंतु वर्तमान सुधा स्पष्ट होना भृगु बक्सीपात्र बीजेडी रे जोग देइथिबा बेले बीजेडी रे तांको भूमिका कौन हेबो से बीजेडी टिकट रे केउ आसन रु निर्वाचन लड़िबे प्रथमे तो चर्चा हला ब्रह्मपुर लोकसभा आसन पई से निर्वाचन लड़ी पारंती कारण यार भितरे अनेक समीकरण ब्रह्मपुर लोकसभा क्षेत्र रे परिवर्तन होई छी भारतीय जनता पार्टी प्रदीप पाणिग्राही को ना घोषणा करी सारी छी एवं बीजेडी वर्तमान सुधा भी ब्रह्मपुर आसन पई प्रार्थी को ना देई नाही तनु भृगु बक्सीपात्र को ना ब्रह्मपुर लोकसभा आसन पई मध्य चर्चा होउ छी सेपटे जयपुर आसन पई मध्य चर्चा होउ छी अजेश मल्लिक आम स्पेशल करस्पोंडेंट आम सहित रहउछंती अजेश भृगु बक्सीपात्र केउ आसन रु निर्वाचन लड़िबे ए प्रश्न समस्त मन में रही वर्तमान अग्रगति एवं वातावरण को देखिले कौन अनुमान करा जाई पारे विश्लेषक कौन कहते निश्चित भाव देखु भृगु बक्सीपात्र बीजेपी तारुण नेता जिते से आज बीजेपी छाड़ी बीजेडी में सामिल होती निश्चित भाव बीजेडी नहीं कि गोटे बड़ प्लान करुच्ची बड़ प्लान भितर कहु कि बीजेडी भृगु बक्सीपात्र को ब्रह्मपुर लोकसभा क्षेत्र हूं प्रोजेक्ट करें जितने कि बीजेपी वर्तमान टाणुआन नेता तथा बीजेडी पूर्वतन विधायक प्रदीप पाणिग्राही को जितने बीजेपी प्रार्थी करुच्ची लोकसभा तेणु टक्कर देवाई हूं तो भृगु बक्सीपात्र को दल प्रोजेक्ट कर।